కున్ని మున్న మున్ని బున్ను బున్ను చిన్ను చిన్ని బుబ్బులు బుబ్బులి చుల్బులి చుయ్మై నమ్ముని యు ఆల్ ఆర్ మై హార్ట్స్ ఐ లవ్ యు ఆల్ ఐ మిస్ యు ఆల్ మై బ్లెస్సింగ్స్ ఆర్ ఆల్వేజ్ విత్ యు ఆల్ ఆర్ వెల్కమ్ టు మై టుడేస్ మ్యాథ్ క్లాస్ సో వితౌట్ ఎనీ డిలే లెట్స్ స్టార్ట్ ద క్లాస్ అండ్ ఎంజాయ్ ଆଜିର କ୍ଲାସ୍ରେ ଆମେ ବଣ୍ଟନ ନିୟମକୁ ଆଗେଇ ନେବା ଆମେ ଦେଖିବା ଆଜି ବଣ୍ଟନ ନିୟମରେ ଗୁଣନ କିପରି ବିୟୋଗ ଉପରେ ବଣ୍ଟନ ନିୟମ ପ୍ରୟୋଗ କରେ ଗଲା କ୍ଲାସ୍ରେ ଆମେ ଯେଉଁ ଦେଖିଥିଲେ ଗୁଣନ ଯୋଗ ଉପରେ ବଣ୍ଟନ ନିୟମ ପ୍ରୟୋଗ କରୁଥିଲା ଆଜିର କ୍ଲାସ୍ରେ ଆମେ ଦେଖିବା ଗୁଣନ ବିୟୋଗ ଉପରେ ବଣ୍ଟନ ନିୟମ ପ୍ରୟୋଗ କରିବ ଏକ୍ଜାମ୍ପଲ୍ ନେଇକି ଦେଖେଇବି ମନେକର ମୋ ପାଖରେ ଅଛି ଆଠ ଗୁଣନ ତିନି ଆଉ ଗୋଟିଏ ଅଛି ଆଠ ଗୁଣନ ଦୁଇ ଏଇଟା ତିନିକି ନ କରିକି ଆଉ ପାଞ୍ଚ କରିଦେ ଆଠ ଗୁଣନ ପାଞ୍ଚ ଆଉ ଗୋଟେ ଅଛି ଆଠ ଗୁଣନ ଦୁଇ ମୁଁ ଏଠି ବିୟୋଗ କରିବି ଫେରିବି କ'ଣ ଆସିବ ଦେଖ ଆଠର ପାଞ୍ଚ ଗୁଣରୁ ଆଠର ଦୁଇ ଗୁଣ ଫେରିବା ଆଠର ପାଞ୍ଚ ଗୁଣ ମାନେ ଆଠ ପାଞ୍ଚ ଥର ମିଶିକି ଅଛି ବୋଲି ତୁମେ ଗଲା କ୍ଲାସ୍ରେ ପଢିଛ ତେଣୁ ଏକ ଦୁଇ ତିନି ଚାରି ପାଞ୍ଚଟା ଆଠ ମିଶିକି ଅଛି ଏଠି ଦୁଇଟା ଆଠ ମିଶିକି ଅଛି ବର୍ତ୍ତମାନ ଆମେ ଫେଡ଼ୁଛେ ପାଞ୍ଚଟା ଆଠର ଯୋଗଫଳରୁ ଦୁଇଟି ଆଠର ଯୋଗଫଳକୁ ଫେଡ଼ୁଛେ ଏତିରୁ ଏତିକକୁ ଫେଡ଼ୁଛେ ଫେଡ଼ିଲେ କ'ଣ ହେବ ଏଇ ଦୁଇଟା ଆଠ ଯୋଗଫଳ ଆଙ୍କ ଭିତରୁ କଟିଯିବ କଟିକିରି କଟିଗଲା ତ ଆଉ କେତେ ରହିଲା ତିନିଟା ଆଠ ଯୋଗଫଳ ରହିଲା ଆଉ ରହିଲା କେତେ ରହିଲା ଆଠ ଯୁକ୍ତ ଆଠ ଯୁକ୍ତ ଆଠ ଏତିକି ରହିବ କାହିଁକିନା ଏତକ ଦେହରୁ ପାଞ୍ଚଟା ଆଠ ଯୋଗଫଳରୁ ଯେତେବେଳେ ଆମେ ଦୁଇଟା ଆଠ ଯୋଗଫଳ ଫେଡ଼ିଦେବା ପାଞ୍ଚଟାରୁ ଦୁଇଟାର ପଳେଇଲେ ଆଉ ରହିବ ତିନିଟା ଆଠ ଯୋଗଫଳ ରହିବ ତେଣୁ ଆକୁ ଲେଖିପାରିବା ଆଠ ଗୁଣନ ତିନି ଲେଖିପାରିବା ଆଠ ଗୁଣନ ତିନି ଏଇଠି ଆମେ ଲେଖିପାରିବା ତାହେଲେ କ'ଣ ଆଠ ଗୁଣନ ପାଞ୍ଚ ବିଯୁକ୍ତ ଆଠ ଗୁଣନ ଦୁଇ ସେମାନେ ଆଠ ଗୁଣନ ଏଇଠି ପାଞ୍ଚରୁ ଦୁଇ ଫେଡ଼ି ଦେଇପାରିବା ପାଞ୍ଚରୁ ଦୁଇ ଫେଡ଼ିଦେଲେ ବି ହେବ ଆଠ ଗୁଣନ ତିନି ତ ଏଠି ମୁଁ ବଣ୍ଟନ ନିୟମଟି ବି ଲେଖିଛି ଏଇଠି ଯେଉଁ ନିୟମଟି ଲେଖିଛି ସେଇଟା ହେଉଛି ମୋର ବଣ୍ଟନ ନିୟମ ସେଠି କ'ଣ ଲେଖିଛି ମୁଁ ତଳେ ଲେଖିଲି ଆଠ ଗୁଣନ ପାଞ୍ଚ ବିଯୁକ୍ତ ଆଠ ଗୁଣନ ଦୁଇ ସେମାନେ ଆଠ ହୋଲିନ୍ ଟୁ ପାଞ୍ଚ ବିଯୁକ୍ତ ଦୁଇ ଏହାକୁ ବି ବଣ୍ଟନ ନିୟମ କୁହାଯିବ କିନ୍ତୁ ଏଠି ଆମେ କହିବା ଗୁଣନ ପ୍ରକ୍ରିୟା ବିୟୋଗ ଉପରେ ବଣ୍ଟନ ନିୟମ ପ୍ରୟୋଗ କରେ ଆମ ପାଖରେ ଯଦି ଓଲଟାଟା ଥିବ ଏମିତି ଥିବ କି ଆଠ ଗୁଣ ଇଣ୍ଟୁ ପାଞ୍ଚ ମାଇନସ୍ ଦୁଇ ଇଜିକ୍ୱାଲ୍ ଟୁ ଆଠ ଗୁଣନ ପାଞ୍ଚ ମାଇନସ୍ ଆଠ ଗୁଣନ ଦୁଇ ଏବେ ଏଇଠି ଆମେ ପରୀକ୍ଷା କରିକି ଦେଖିଦିଅ ପାଞ୍ଚରୁ ଦୁଇ ଗଲେ କେତେ ତିନି ଏଇଟା କେତେ ହେଲା ଆଠ ଗୁଣନ ତିନି ଆଚ୍ଛା ଏପଟେ କେତେ ହେବ ଦେଖ ଆଠ ପଞ୍ଚା ଚାଳିଶ ବିଯୁକ୍ତ ଆଠ ଦୁଗୁଣେ ଷୋହଳ ବର୍ତ୍ତମାନ ଇଏ ହେଲା ଆଠ ତିରିଶ ଚବିଶ ଇଏ ଚାଳିଶରୁ ଷୋହଳ ଗଲେ କେତେ ଆଗ ଚାଳିଶରୁ ଦଶ ଫିଡ଼ି ଦିଅ ତିରିଶ ତା ଦେହରୁ ଛଅ ଫିଡ଼ ଚବିଶ ତାହେଲେ ଏ ବି ସମାନ କରୁଛନ୍ତି ସବୁ ସମାନ ହେଇଗଲା ତାହେଲେ ଚବିଶ ହେଇଯିବ ଚବିଶ ତା ମାନେ ଏ ଫଳଟା ଯାହା ବାହାରୁଛି ଏ ଫଳଟା ବି ସେ ବାହାରୁଛି ତେଣୁ ଏ ଦୁଇଟା ଯାକ ସମାନ ବାହାରିଲା ତେଣୁ ଇଏ ଗଲା ଆମର ବଣ୍ଟନ ନିୟମ ଏଠି ଆମେ ଦେଖୁଛେ କିନ୍ତୁ ପରିମେୟ ସଂଖ୍ୟା ସେଟ୍ରେ ବଣ୍ଟନ ନିୟମ ତେଣୁ ଆମେ ପରିମେୟ ସଂଖ୍ୟା ତିନୋଟି ନେବା ଯେମିତି ଆଠଟା ତୁମେ ଆଠ ଏଠି ପାଞ୍ଚ ଦୁଇ ଏଠି ମୋଟ ଉପରେ ତିନିଟା ସଂଖ୍ୟା ଅଛି ସେଇ ଆଠ ପାଞ୍ଚ ଆଠ ମାନେ ମୋଟ ଉପରେ ତିନୋଟି ସଂଖ୍ୟା ହିଁ ଆମେ ଦେଖିକି କାମ କରୁଛେ ତେଣୁ ତିନିଟା ଆମେ ପରିମେୟ ସଂଖ୍ୟା ନେବା ଗୋଟେ ଆଠ ଯେମିତି ଆମେ ଗୋଟେ ଏ ଗୋଟେ ବି ଗୋଟେ ସି ଏମିତି ଆମେ ବର୍ତ୍ତମାନ ତିନୋଟି ପରିମେୟ ସଂଖ୍ୟା ତୁମ ଖାତା ଉପରେ ଲେଖ ମନେକର ତିନିଟା ପରିମେୟ ସଂଖ୍ୟା ହେଲା ଲେଖ ମନେକର ଏ ଇଜିକ୍ୱାଲ୍ ଟୁ ଏକ ବାଇ ଦୁଇ ବି ଇଜିକ୍ୱାଲ୍ ଟୁ ତିନି ବାଇ ପାଞ୍ଚ ସି ଇଜିକ୍ୱାଲ୍ ଟୁ ଦୁଇ ବାଇ ତିନି ବର୍ତ୍ତମାନ ଆମେ ଲେଖିବା ଏ ହୋଲିଂ ଟୁ ବି ମାଇନସ୍ ସି କେତେ ମାନେ ଏକ ବାଇ ଦୁଇ ହୋଲିଂ ଟୁ ବି ଜାଗ ଲେଖିବା ତିନି ବାଇ ପାଞ୍ଚ ମାଇନସ୍ ଦୁଇ ବାଇ ତିନି ହେଲା କେତେ ଏକ ବାଇ ଦୁଇ ହୋଲିଂ ଟୁ ପାଞ୍ଚ ତିରିଶ ଏଇଟା ଲସ୍ ନେଲେ ହେଲା ପନ୍ଦର ପନ୍ଦର ପାଞ୍ଚ ନେଲେ ତିନି ତିରିଶ ନଅ ମାଇନସ୍ ପନ୍ଦରକୁ ତିନି ରହିଲେ ପାଞ୍ଚ ଗୁଣେ ଦଶ ଦଶ ହେଲା କେତେ ଏକ ବାଇ ଦୁଇ ଗୁଣନ ନଅ ମାଇନସ୍ ଦଶ ହେଲା ମାଇନସ୍ ୱାନ୍ ବାଇ ପନ୍ଦର ଆସିଲା ଗୋପ ଗୋପ ଗୁଣ ଦିଅ ମାଇନସ୍ ୱାନ୍ ବାଇ
If you understand the lesson, please press the like button, give some sweet sweet comments, subscribe the channel and share it with your friends. I will be back soon in the next video with some different topics. Okay, good, fine, thank you. Jai Hind.